ପିଲାମାନେ ତୁମମାନଙ୍କୁ PM ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଇଭିନିଂ ବା ଶୁଭ ସନ୍ଧ୍ୟା। ପିଲେ ଅଷ୍ଟମ ଶ୍ରେଣୀ ପ୍ରଥମ ବିଷୟ ବିଜ୍ଞାନର ଆମର 3ଟି କ୍ଲାସ୍ ଅଲରେଡ଼ି ସରିଛି। ଯଦି ଦେଖିନଥିବ ସେ କ୍ଲାସ୍ ଗୁଡ଼ିକୁ ଦେଖିଦେବ, କାହିଁକିନା ପ୍ରତିଟି କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିବ। ଯେହେତୁ ଲକଡାଉନ୍ ସମୟରେ ସ୍କୁଲ ବନ୍ଦ ରହୁଛି, ତେଣୁକରି ବହି ବିଟ୍ ବାଇ ବିଟ୍ ପଢ଼ିକି ସବୁକିଛି ବୁଝିବାକୁ ପଡ଼ିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ଦେଖିପାରିବ। ପିଲେ ତୁମର ଯଦି ମ୍ୟାଥ୍ର କୌଣସି ଚାପ୍ଟର ବି ଭିଡ଼ିଓ ଦରକାର, ତେବେ ପ୍ଲେଲିଷ୍ଟକୁ ଯିବ, 8th କ୍ଲାସ୍ର ମ୍ୟାଥମେଟିକ୍ସ ପ୍ଲେଲିଷ୍ଟକୁ ଯିବ, ସେଥିରେ ତୁମେ ସବୁତିକ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ତୃଣକ ଦମନ ପର୍ଯ୍ୟନ୍ତ। ତୃଣକ ଦମନ କ'ଣ, ଏହାକୁ କିପରି ଦମନ, ତୃଣକ କ'ଣ, ଏହାକୁ କିପରି ଦମନ କରାଯାଏ, ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଅମଳ। ଅମଳ ଠାରୁ ଆଜି ଆମେ ପଢ଼ିବା। ପିଲେ ଦେଖ, ପ୍ରଥମେ ତ ବୁଝିବା ଅମଳ କହିଲେ କ'ଣ ବୁଝ। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ପିଲେ ସବୁ ଖଳା ବୋଲି ଗୋଟେ ଜିନିଷ ଜାଣିଥିବ, ଯେଉଁଟା ତ ପ୍ରାୟ ଟାଉନ୍ ଏରିଆରେ ଯେଉଁ ପିଲାମାନେ ଅଛନ୍ତି, ଖଳା କହିଲେ ସେ ବୁଝିପାରିବେନି କ'ଣ। ଖଳା କହିଲେ କ'ଣ ବୁଝ ନା, ଗୋଟେ ବଡ଼ ଜାଗାରେ ଗୋବରରେ ପୁରା ଭଲ ଭାବରେ ନିପା ହେଇଥିବ, ତା ମଝିରେ ଗୋଟେ ଖୁଣ୍ଟ ପୋତା ହେଇଥିବ, ସେଇ ଜାଗାଟାକୁ କୁହନ୍ତି ଖଳା। କ'ଣ କୁହନ୍ତି? ଖଳା। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ କ'ଣ କୁହାଯାଏ ପିଲେ? ଅମଳ କୁହାଯାଏ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର। ପିଲେ ଯେଉଁ ଫସଲ ହେଇଯାଇଥିବ, ସେଇ ଯେଉଁ ଫସଲର ଯେଉଁ ଗଛକୁ କେଉଁଠି ଉପୁଡ଼ା ଯନ୍ତ୍ର ବା ଫସଲ କଟା ଯନ୍ତ୍ର ସାହାଯ୍ୟରେ କାଟି ମେସିନ୍ ଦ୍ୱାରା ମୂଳଠାରୁ କେତେ ସେଣ୍ଟିମିଟର ଛଡ଼ାଯାଏ? 3ରୁ 4 ସେଣ୍ଟିମିଟର। କେତେ ସେଣ୍ଟିମିଟର ପିଲେ ଛାଡ଼ିବ ନା 3ରୁ 4 ସେଣ୍ଟିମିଟର ଛାଡ଼ିକି କ'ଣ କରିବ? ଫସଲକୁ କାଟିବ। ବୁଝିପାରୁଛ ନା ନାହିଁ? ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ପିଲେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼େ। କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ ବା କମ୍ବାଇନ୍ ମେସିନ୍ କ'ଣ? ତୁମେ କ'ଣ ଲେଖିବ? ଯେଉଁ ଯନ୍ତ୍ର ଦ୍ୱାରା ଉଭୟ କ'ଣ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି, ସେହି ମେସିନ୍ଟିକୁ କ'ଣ କୁହନ୍ତି? କମ୍ବାଇନ୍ ମେସିନ୍। ବା ତୁମେ ଏମିତି ମଧ୍ୟ ଲେଖିପାରିବ, କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୁଏ। ଧାନକୁ କାଟିବ ଆଉ କ'ଣ? ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ପିଲେ ଦେଖ, ପରବର୍ତ୍ତୀ ଇଏକୁ ଯିବା। ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, କିନ୍ତୁ ବାସ୍ତବିକ ପୋଡ଼ିବା ଉଚିତ ନୁହେଁ। କାହିଁକି ନା ପୋଡ଼ିବା ଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ। କ'ଣ ହୁଏ? ବାୟୁ ପ୍ରଦୂଷଣ ହୋଇଥାଏ ଓ ନିକଟରେ ଥିବା ଫସଲରେ ମଧ୍ୟ ନିଆଁ ଲାଗି କ୍ଷତି ହେବାର ସମ୍ଭାବନା ଥାଏ। ତୁମର ଯଦି ଅମଳ ହେଇଯାଇଛି, ତୁମେ କ'ଣ କରିବ? ଆମେ ମୂଳ ଗୁଡ଼ା ପୋଡ଼ିଦେବା। ଆଉ କିଏ ଅମଳ କରିନଥିବ, ତାର ବିଲ ସେମିତି ଥିବ, ତେଣୁକରି କ'ଣ ଅଛି? ତା ବିଲରେ ନିଆଁ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁକରି ତାକୁ କ'ଣ କରିବ? ପୋଡ଼ିବ ନାହିଁ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ପିଲା ଆମର କ'ଣ ଦରକାର? କେବଳ ମଞ୍ଜିଟା ଦରକାର। ତେଣୁକରି କ'ଣ ଦେଖ ପିଲେ, ୱିନୋଇଂ କହିଲେ କ'ଣ ବୁଝ? ପରୀକ୍ଷାରେ ପଡ଼େ। ଅମଳ ହୋଇଥିବା ଦାନାକୁ କେଉଁଥିରେ? କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ କ'ଣ କୁହାଯାଏ ପିଲେ? ୱିନୋଇଂ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୱିନୋଇଂ କହିଲେ କ'ଣ ବୁଝାଯାଏ? ତାପରେ ପିଲେ ଦେଖ, ଅମଳ ଉତ୍ସବ। ଅମଳ ଉତ୍ସବ 3ରୁ 4 ମାସ କ'ଣ କରିଥାଏ ନା, କୃଷକ କଠିନ ପରିଶ୍ରମ କରିଥାଏ। ବୁଝିପାରୁଛନ୍ତି? କଠିନ ପରିଶ୍ରମ କରିଥାଏ। ସେହି ସମୟରେ ତାକୁ ବିଶ୍ରାମ କରିବାକୁ ସମୟ ମିଳିନଥାଏ ଏବଂ ତା ସହିତ କ'ଣ ହୁଏ ନା, କୌଣସି ପର୍ବପର୍ବାଣି ମଧ୍ୟ ସେ ଠିକ୍ସେ ପାଳନ କରିନଥାଏ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଥାଏ। ଯେଉଁ କ୍ଷେତକୁ ସେ ଅନେଇ ଦିଏ, କ୍ଷେତରେ ଯେଉଁ ତା ପରିଶ୍ରମର ଫଳ ତାକୁ ମିଳିଥାଏ, ତାକୁ ସେ ଦେଖି କ'ଣ ହୋଇଥାଏ? ଅଧିକ ଖୁସି ହୋଇଥାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ବିଶ୍ରାମ ନେବା ଓ ମଉଜ କରିବାର କୃଷକ ମନ ବଳାଇଥାଏ। ବୁଝିପାରୁଛଟି? ଅମଳ ପରେ କ'ଣ କରେ? ବିଶ୍ରାମ ନେବା ପାଇଁକି ଆଉ କ'ଣ କରେ ନା, ଖୁସି ମଉଜ କରିବା ପାଇଁ କ'ଣ କରିଥାଏ? ମନ ବଳାଇଥାଏ। ଅମଳ ସମୟ ସାରା ଭାରତରେ ଉଲ୍ଲାସର ସମୟ। ବୁଝିପାରୁଛ? ଯେଉଁ ଅମଳ ସମୟ ଯେଉଁ ଚାଲିଥାଏ, ସେଇଟା ହେଉଛି କ'ଣ? ପ୍ରତିଟି ଭାରତୀୟମାନଙ୍କ ପାଇଁ ସେତେବେଳେ ପର୍ବର ଆରମ୍ଭ ହୋଇଯାଇଥାଏ। ଏହି ସମୟରେ କ'ଣ କେଉଁ ପର୍ବ ପିଲେ ପାଳନ କରାଯାଏ? ପୋଙ୍ଗାଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ, ବିହୁ ଆଦି ପର୍ବ ପାଳିତ କରାଯାଏ। ଏଇ ଯେଉଁ ନୂଆଖାଇ ଆମର ହୁଏ, ପଶ୍ଚିମବଙ୍ଗର ଗଣପର୍ବ ଯେଉଁଟାକି ନୂଆଖାଇ, ପଶ୍ଚିମବଙ୍ଗର କ'ଣ, ଆମ ଓଡ଼ିଶାର ପ୍ରାୟ ଜାଗାରେ ବି ମଧ୍ୟ ନୂଆଖାଇ ପର୍ବ ପାଳନ କରାଗଲାଣି। ବୁଝିପାରୁଛ ପିଲେ? ଏହିସବୁ ପର୍ବ ପାଳନ କରାଯାଇଥାଏ। ଏହିସବୁ ପର୍ବକୁ କ'ଣ କହନ୍ତି ନା, ଅମଳ ଉତ୍ସବ ପର୍ବ। ମାନେ କାହିଁକି? ଅମଳ ଉତ୍ସବ ପର୍ବ କହିଲେ କ'ଣ ବୁଝ ନା, ଅମଳ ପରେ, ଶସ୍ୟ ଅମଳ ପରେ ଚାଷୀ ଭାଇମାନେ କ'ଣ ହୋଇଥାନ୍ତି? ନିଜର କଠିନ ପରିଶ୍ରମର ମାନେ ଯେଉଁ ବାଧା ହେଇଥିବ, ହେଇଥିବ, ତାକୁ
ଖୁସିରେ ପରିଣତ କରିବା ପାଇଁ ବିଲରେ ଯେଉଁ ଶସ୍ୟ କ୍ଷେତ ହେଇଥିବ ତାକୁ ଦେଖିକି ଆନନ୍ଦ ବିଭୋର ହେଇକି କ'ଣ କରିଥାନ୍ତି, ଏଇସବୁ ପର୍ବ ପାଳନ କରିଥାନ୍ତି। ଠିକ୍ ଅଛି ପିଲେ, ନେକ୍ସଟ ପେଜ୍କୁ ଯିବା। ଦେଖ, ଶସ୍ୟକୁ ସବୁ ସରିଗଲା, ଅମଳ ସରିଗଲା, ସବୁ ସରିଗଲା, ଯଦି ସଂରକ୍ଷଣ ନ କରିବ ନା ସାଇତିକି ଠିକ୍ସେ ନ ରଖିବ ତାହେଲେ କ'ଣ ହେବ, 3-4 ମାସର ପରିଶ୍ରମ ବୃଥା ଯିବ, ତା ସହିତ ଯେଉଁ ଟଙ୍କା ଖର୍ଚ୍ଚ ହେଇଥିବ ସେଇଟା ମଧ୍ୟ ନଷ୍ଟ ହେଇଯିବ। ତେଣୁକରି ଅମଳ ହୋଇଥିବା ଫସଲକୁ ଠିକ୍ ଭାବରେ ସଂରକ୍ଷଣ କରି ରଖିବ। ପୋକ ଦାଉରୁ, ମୂଷା ଦାଉରୁ, କୀଟ ଦାଉରୁ, ଏସବୁ ଦାଉରୁ କ'ଣ କରିବ, ରକ୍ଷା କରିବ। ନଚେତ୍ ନାହିଁ ଅମଳ ହୋଇଥିବା ଫସଲ କ'ଣ ହେଇଯିବ, ନଷ୍ଟ ହେଇଯିବ। ଆଉ ମଧ୍ୟ ବର୍ଷା ଖରା ପାଣିରୁ ମଧ୍ୟ କ'ଣ କରିବ, ତାକୁ ସୁରକ୍ଷିତ ଭାବରେ ରଖିବ। ଦେଖ ପିଲେ, ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବଠାରୁ ଦୂରେଇ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଓ ଅଙ୍କୁରଣ କ୍ଷମତା ହରାଏ। ପିଲେ ଯେଉଁଟା ସାଙ୍ଗେ ସାଙ୍ଗେ ଅମଳ ଯେଉଁ ତାକୁ ଖରାବେଳରୁ ଆଣିକି ଡାଇରେକ୍ଟ ତାକୁ ରଖନ୍ତିନି ସାଇତିକିରି, ତାକୁ 2-3 ଦିନ କ'ଣ କରନ୍ତି, ଖରା ଦେଇଦିଅନ୍ତି। ଯାହାଫଳରେ କ'ଣ ହେବ, ଆମର ମଞ୍ଜିଟା ଭଲ ଭାବରେ ହେଇଯିବ ଏବଂ ସେଇଟା କ'ଣ ହେଇଯିବ, ଗୋଟେ ବିକଶିତ ମଞ୍ଜି ରୂପରେ ପରିଗଣିତ ହେବ। ତେଣୁ ଖାଦ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ପିଲା ଆର୍ଦ୍ରତା ମାନେ କ'ଣ, ସେଇ ଯେଉଁ ଶସ୍ୟରେ ଯେଉଁ ଜଳର ପରିମାଣ ଥାଏ ସେଇଟା ଟିକେ କମେଇବାକୁ ପଡ଼ିଥାଏ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳେ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖନ୍ତି। ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚା କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। କ'ଣ ହୁଏ ନା, ସିଲୋ ବା ଶସ୍ୟ ଭଣ୍ଡାର କ'ଣ କରାଯାଏ, ବ୍ୟବହାର କରାଯାଏ। ପିଲା ଆହୁରି ଦେଖ, ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ। କ'ଣ ପିଲେ, ଶୁଖିଲା ନିମପତ୍ର କ'ଣ ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ। ସେହିଭଳି ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ, କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରାଯାଏ। ପିଲେ ଦେଖ, ଏ ବିଷୟ ତ ଆଉ କିଛି ନାହିଁ, ଏତିକିରେ ପ୍ରାୟତଃ କମ୍ପ୍ଲିଟ୍ ହେଇଗଲା। ଆଉ ଯାହା ରହିଲା କୋଶ୍ଚିନ୍ ଆନ୍ସର୍। ପିଲେ ଦେଖ, ଏଇ ଯେଉଁ ରହିଛି ସବୁ ଇଂଲିଶର ୱାର୍ଡ଼ ସବୁ, ଆକୁ ସବୁ ପଢ଼ିକି ମନେ ରଖିବ। ଯେତେ ବି ତୁମେ ସାଇନ୍ସର, ବିଜ୍ଞାନର, ବୁଝିପାରୁଛ, ଯେତିକ ବି ଇଂଲିଶ ୱାର୍ଡ଼ ସବୁତିକ ପଢ଼ିବ, ସବୁତିକ ମନେ ରଖିବ। କାହିଁକିନା ଇଂଲିଶ ୱାର୍ଡ଼ ଜାଣିବା ଦ୍ୱାରା +2 ସାଇନ୍ସରେ ପଢ଼ିଲା ବେଳେ ତୁମେ ବୁଝିପାରିବ ଏଇ ଜିନିଷଟା ଏଇଆ ବୋଲି। ତୁମେ ନହେଲେ ଜାଣିଥିବ ରାସାୟନିକ ସାର କ'ଣ, ସେଠି ଇଂଲିଶରେ ପଢ଼ାଇଥିବ ହ୍ୱାଟ୍ ଡୁ ୟୁ ମିନ୍ ବାଇ ଫର୍ଟିଲାଇଜର, ତୁମେ ସେଠି କହିପାରୁନଥିବ କି କିଛି ଜାଣିପାରୁନଥିବ ଫର୍ଟିଲାଇଜର ମାନେ କ'ଣ, ବୁଝି ହେଉଛି। ତେଣୁକରି ଏଇ ଇଂଲିଶ ୱାର୍ଡ଼ ସହିତ ସବୁବେଳେ ଆକ୍ୱାଣ୍ଟେଡ଼ ହେଇକି ଥିବ। ପିଲା ଦେଖ, ଏଇ ଯେଉଁ ପ୍ରଶ୍ନ ଉତ୍ତର ରହିଛି, 1 ନମ୍ବର ପ୍ରଶ୍ନ ଉତ୍ତର ତୁମର ଟ୍ୟାକ୍ସ ରହିଲା 1 ନମ୍ବର 2 ନମ୍ବର କରିବା ପାଇଁ। ତଥାପି ଚେଷ୍ଟା କରିବି ଯେତିକ ବି ସବୁ ପ୍ରଶ୍ନ ଉତ୍ତର ରହିଛି ସବୁତିକ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିକି ପରେ କ'ଣ କରିବି, ଗୋଟେ ଗୋଟେ କରି ଆଗ ସର୍ଟ କୋଶ୍ଚିନ୍ ସବୁତିକ କରିବି। ତାପରେ ଆଉ ଯାହା ଲଙ୍ଗ୍ କୋଶ୍ଚିନ୍ ରହୁଛି ତାର ମଧ୍ୟ ଭିଡ଼ିଓ କରିକି ଅପଲୋଡ଼ କରିଦେବି। ବୁଝିପାରୁଛ ପିଲେ, ବ୍ୟସ୍ତ ହୁଅନି, PM ଟ୍ୟୁଟୋରିଆଲ ସହିତ ସବୁବେଳେ ଜଡ଼ିତ ହେଇକି ଥାଅ। ଦେଖିବ ନିଶ୍ଚିତ ଭାବେ ତୁମର ପାଠ ସମ୍ବନ୍ଧୀୟ କୌଣସି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। କାହିଁ ଏମିତି ହେଉଥିଲୁ ଖଡ଼ ଖଡ଼ ଧଡ଼ ଧଡ଼।